ପହଣ୍ଡି ବିଜେବେଳେ ବଡ଼ ଘଟଣା। ବଡ଼ ଠାକୁର ବଳଭଦ୍ରଙ୍କୁ ରଥ ଉପରୁ ପହଣ୍ଡି କରି ଆଡ଼ପ ମଣ୍ଡପକୁ ନିଆଯାଉଥିବା ସମୟରେ ଘଟିଛି ବଡ଼ ଘଟଣା। ରଥ ଚାରମାଳ ଉପରେ ଝୁଙ୍କି ପଡ଼ିଲେ ପ୍ରଭୁ ବଳଭଦ୍ର, ଡୋର ଖସିଯିବାରୁ ଘଟିଛି ଏଭଳି ଅଘଟଣ। ଘଟଣାରେ ବାର ଜଣ ସେବାୟତ ଆହତ ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତୁରନ୍ତ ପୁରୀ ଯାଇ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆହତ ସେବାୟତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀ ମେଡିକାଲରେ ଆହତ ସେବାୟତଙ୍କୁ ଭେଟିଛନ୍ତି। ନାଇଁ ନାଇଁ, ସମସ୍ତେ ସମସ୍ତେ ଭଲରେ ଅଛନ୍ତି, ମହାପ୍ରଭୁଙ୍କ କରୁଣାରୁ ସମସ୍ତେ ଭଲରେ ଅଛନ୍ତି। ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ନୀତିକାନ୍ତି ବି ଚାଲିବା କଥା ଚାଲିଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ, ତେଣୁକରି ଯାହା ଚାଲିଛି ଆମେ ଯେମିତି ସମସ୍ତେ ଶୀଘ୍ର ସୁସ୍ଥ ହେବେ ସେ ବାବଦରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି, ଯେଉଁମାନେ ଟିକିଏ ଫାର୍ଷ୍ଟ ଏଡ୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି, ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି, ତେଣୁ ଆମେ ଧରିନେବା କି ସବୁ ପ୍ରଭୁଙ୍କ ଇଚ୍ଛା। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।